ନମସ୍କାର ସନ୍ଧ୍ୟା ରୋଷେଇ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ମୁଁ ଛତୁ ଆଉ ମଟର ତରକାରୀ ପ୍ରସ୍ତୁତ କରିବି ବହୁତ ସୁନ୍ଦର ଲାଗିବ ସମସ୍ତେ ପସନ୍ଦ କରିବେ ଆସନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା ଏହି ଛତୁ ତରକାରୀ ପାଇଁ ମୁଁ ବଟମ୍ ଛତୁ ଅଧା କିଲୋ ନେଇଛି ତାକୁ ଧୋଇ ପରିଷ୍କାର କରି ନେଇଛି ବଟମ୍ ଛତୁର ବଡ଼ ଛତୁକୁ ଆମେ ଦୁଇ ଫାଳ କରି ଚାରି ନୂଳା କରି କାଟି ନେବା ଛୋଟ ଛତୁକୁ ଦୁଇ ଫାଳ କରି କାଟିବା ଏଇ ସାଇଜ୍ରେ ଛତୁ କାଟିଲେ ଛତୁ ତରକାରୀ ଠିକ୍ ଭାବରେ ରହିବ ମିଶିଯିବନି ଭାଙ୍ଗିବନି ବହୁତ ଭଲ ହେବ ଛତୁକୁ କାଟି ରଖିଛି ଏକ ପ୍ଲେଟ୍ରେ ତାପରେ ଛତୁର ତରକାରୀ ପାଇଁ ଏକ ମସଲା ପ୍ରସ୍ତୁତ କରିବା ମୁଁ ତିନିଟି କଞ୍ଚା ଲଙ୍କା ନେଇଛି ଦୁଇ ଇଞ୍ଚର ଅଦା କୁଚେଇ ଦେଇଛି ଆଠରୁ ଦଶକୋଲା ରସୁଣ ମିକ୍ସଚର୍ ଜାର୍ରେ ଦେଇ ଗ୍ରାଇଣ୍ଡ କରି ସାଇଡ଼୍ରେ ରଖିବା ଗୋଟିଏ ବାଉଲ୍ ନେଇଛି ସେଥିରେ କଟା ଛତୁକୁ ଦେଇଦେବା ଛତୁକୁ ଦେଇସାରିଲା ପରେ ପାଣି କାଢ଼ିକି ରଖିଥିବା ଦହି বসা দহিকু দুই চামচ চামচ দাবার অনুসারে লুণ গোটে চামচ হলদী গুণ দাব গোটে চামচ আর আশ্মীর লঙ্কা গুণ দ্বা কিচেন কিং মসলা গোটে চামচ অদা রসুণের পেস্ট গোটে চামচ দাব ভজা পিয়াজ মঠায়ে দই সেই ছতু উপরেদা এইসব দাপরে ভালোভাবে গোলাই নিয়ে ছতুক ম্যারিনেট করে দশ মিনিট রাখবা এবে তরকারি প্রস্তুত করা গ্যাস লগাই মিডম আঞ্চরে তেলদ ଗରମ କରିନବା ତେଲ ଗରମ ହେଲା ପରେ ଜିରା ଫୁଟାଇବା ତାପରେ କାଟିକି ରଖିଥିବା ଗୋଟିଏ ପିଆଜ ଦେଇ ଭାଜିବା ଅଦା ରସୁଣର ପେଷ୍ଟ ଦେଇ ମସଲାକୁ ଭଲ ଭାବେ ଭାଜିବା କାଟିକି ରଖିଥିବା ଛୋଟ ବିଲାତି ଦୁଇଟି ମସଲାରେ ଦେଇଦେବା ମସଲା ଆଉ ବିଲାତି ଭଲ ଭାବେ ସିଝିବା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳାଇ ନେବା ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେବା ଧନିଆ ପାଉଡ଼ର ଗୋଟେ ଚାମଚ କାଶ୍ମୀର ଚିଲ୍ଲି ଲଙ୍କାଗୁଣ୍ଡ ଅଧା ଚାମଚ ଚିକେନ୍ ମସଲା ଗୋଟେ ଚାମଚ ଅଧା ଚାମଚ ଗରମ ମସଲା ଦେବା ମେଥିପତ୍ରକୁ ହାତରେ ଦଳି ଗୁଣ୍ଡ କରିଦେବା ତରକାରୀ ସ୍ୱାଦ ବଢ଼ିବ ତା'ର ବାସ୍ନା ଭଲ ହେବ ମସଲାକୁ ଭଲ ଭାବେ ଗୋଳାଇକି ରଖିବା ତାପରେ ମ୍ୟାରିନେଟ୍ କରି ରଖିଥିବା ଛତୁକୁ ଆମେ ମସଲାରେ ଦେଇଦେବା ଗ୍ରୀନ୍ ମଟର ଦେବା ମୁଁ ଏଠାରେ ଫ୍ରୋଜନ ମଟର ଦେଇଛି ଗୋଟେ କପ୍ ଦେଇଛି ଦେଇ ମଟର আতুক মশলার ভালভাবে গোলাই নিঝাওয়া এক ঢাকি চার রু পাঁচ মিনিট ঢাকি দেওয়া আপনার মো ভিডিওটি পসন্দ আসলে লাইক সেয়ার কমেন্ট করবে নেলরে আপনার মো চ্যানেল সবসক্রাইব করবে ভুলবে না অনুরোধ ঢাকি বাহার করে দেখলে আমার ছতু মটর সব সিঝিযাই তরকারিবি ভালোভাবে হয়ে যাই অধিকা বাছনাপা গরম মসলা অধা চামচ দা মশলা কষা বেড়ে অধা চামচ দিয়ে আপ আমাৰ ছতু মটৰ তৰকাৰী প্ৰস্তুত হৈ আহিছে গৰম গৰম ভাত পৰা নান চবু আপোনাক পচন্দ আছে এক নাই আচিলে আপোনালোক মোৰ সাক্ষাৎ হ'ব ৰ ধন্যবাদ